ହ୍ୟାଲୋ ସାଙ୍ଗମାନେ ନମସ୍କାର। ତ ସାଙ୍ଗମାନେ ହ୍ୟାପି ନ୍ୟୁ ଇୟର। ଆଜି ନୂଆ ବର୍ଷରେ ଦେଖନ୍ତୁ ସରକାର ତରଫରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ନିଜ ନିଜ ପଞ୍ଚାୟତରେ GRS ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା ପ୍ଲସ୍ ଟୁ ଗ୍ରାଜୁଏସନ୍ କରିଥିବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମ ଓଡ଼ିଶାର ସବୁ ବ୍ଲକର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ କ'ଣ କ'ଣ ନୂଆ ନୋଟିଫିକେସନ୍ ରହିଛି, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍କୁ ଯିଏ ନୂଆ କରି ଆସିଛ, ଏମିତି ନୂଆ ନୂଆ କରିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ କାନ ବଜେଇ ଅଲ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ନେମ୍ ଦ ଅର୍ଗାନାଇଜ୍ ହେଉଛି ଅଫିସ୍ ଅଫ୍ ଦ ଜିଲ୍ଲା ପରିଷଦ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଗାନାଇଜ୍ ଆସିଯାଇଛି। ପୋଷ୍ଟ ନେମ୍ ଅଛି ଦେଖନ୍ତୁ, ଗ୍ରାମ ରୋଜଗାର ସେବକ, ଯାହାକି GRS ପଦବୀ ପାଇଁ ନିଯୁକ୍ତି ଆସିଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ହୁଏ, ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ 62 ପୋଷ୍ଟ ରହୁଛି, ଯାହାକି ଦେଖନ୍ତୁ ST କ୍ୟାଣ୍ଡିଡ଼େଟ୍ ପାଇଁ 16 ପୋଷ୍ଟ, SC ପାଇଁ 12 ପୋଷ୍ଟ ରହିଛି, ଆଉ SCBC କ୍ୟାଣ୍ଡିଡ଼େଟ୍ ପାଇଁ 8 ପୋଷ୍ଟ ରହିଛି, ଆଉ ୟର୍ କ୍ୟାଟେଗୋରିରେ 36 ପୋଷ୍ଟ ରହିଛି। ସବୁ କ୍ୟାଟାଗୋରି ପାଇଁ ବହୁତ ଭଲ ସୁବିଧା କରିଛନ୍ତି ସରକାର ନୂଆ ବର୍ଷରେ। ତ ସାଙ୍ଗମାନେ ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ। ଆପଣ ନିହାତି ଦଶମ ପାସ୍ କରିଥିବେ, ନହେଲେ ପ୍ଲସ୍ ଟୁ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲେରି ଦେଖନ୍ତୁ ସାଙ୍ଗମାନେ 7000 ସାଲେରି ରହିବ, 7000 ଟଙ୍କାରୁ ଆରମ୍ଭ କରିକି ଆପଣ ପୁଣି ଦରମା ବଢ଼ିଆ ଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ ଦେଖନ୍ତୁ, ପୋଷ୍ଟାଲ ଆଡ଼୍ରେସ୍ଟା ଦିଆଯାଇଛି, ଯାହାକି ଏଇ ଆଡ଼୍ରେସ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ୱିକେଣ୍ଡ ଏଲିଜିବିଲିଟି ଦେଖନ୍ତୁ, ଏଇଟା ଓନ୍ଲି ବଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡ଼େଟ୍, ଏଇଟା ବଦର ଡିଷ୍ଟ୍ରିକ୍ଟରେ ପିଲାମାନେ ଆବେଦନ କରିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ ଦେଖନ୍ତୁ ସାଙ୍ଗମାନେ, ଡକ୍ୟୁମେଣ୍ଟ କ'ଣ ଦରକାର ପଡ଼ିବ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣ ଯେଉଁ ଯେଉଁ ପାଠ ପଢ଼ିବେ ସବୁ ଦରକାର ପଡ଼ିବ, ତା ସାଙ୍ଗେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ରେସିଡ଼େନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ତା ସାଙ୍ଗରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ, ଆଉ ନିଜର ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାର୍କ ବେସିସ୍ ହିସାବରେ ଆପଣ ସିଲେକ୍ସନ୍ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ସାଙ୍ଗମାନେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦିଗ ରହିଛି, ଚାଲନ୍ତୁ PDF ମାଧ୍ୟମରେ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ PDFଟା ଆପଣ ଏଇ ଯାଇକି ଦେଖନ୍ତୁ, ଅଫିସ୍ ଅଫ୍ ଦ ଜିଲ୍ଲା ପରିଷଦ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଶେଷ ତାରିଖ ହେଉଛି 27/2023 ଅଛି, ଆଉ 27/12/2022 ଆରମ୍ଭ ହୋଇଗଲାଣି ଆପ୍ଲିକେସନ୍ଟା। ଆପଣମାନେ 27/1/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ହୋଇଛି GRS ପୋଷ୍ଟ, ଯାହାକି ଗ୍ରାମ ରୋଜଗାର ସେବକର ପୋଷ୍ଟ ଆସିଯାଇଛି। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ଆପଣମାନେ ସବୁ PDF ମାଧ୍ୟମରେ ସବୁ ଦିଆଯାଇଛି, ଆପଣମାନେ ପଢ଼ିକି ସବୁ ଜାଣିଯିବେ। ତ ସାଙ୍ଗମାନେ ଦେଖନ୍ତୁ, ସିରିଏଲ୍ ନମ୍ବରଟା ଦିଆହେଇଛି, 4 ସିରିଏଲ୍ ନମ୍ବର ଅଛି, ଭେକେନ୍ସି ଦେଖନ୍ତୁ ସବୁ ଦିଆହେଇଛି। ST ପାଇଁ ଦେଖନ୍ତୁ 16 ଟୋଟାଲ୍ ରହିଛି, SC ପାଇଁ 12 ରହିଛି, SCBC ପାଇଁ 8 ରହିଛି, UR ପାଇଁ 36 ଟୋଟାଲ୍, ଏମିତି 62 ପୋଷ୍ଟ ରହିଛି। ଓମେନ୍ ପାଇଁ ମଧ୍ୟ ଦେଖନ୍ତୁ 5 ରହିଛି, SC ପାଇଁ 4 ରହିଛି, SCBC ପାଇଁ 3 ରହିଛି। ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ସାଙ୍ଗମାନେ, ଆପଣ ଚାକିରିଟା ପାଇଗଲେ ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ପୋଷ୍ଟାଲ ଆଡ଼୍ରେସ୍ଟା କହିଛି ଡେସ୍କ୍ରିପ୍ ଲିଙ୍କ୍ଟା ଦେଇଦେବି, ସେ ଆଡ଼୍ରେସ୍ ଆପଣ ଆପ୍ଲାଏ କରିନେବେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ଟା କେତେ ରହିବା ଦରକାର ଦେଖନ୍ତୁ, ଆପଣ ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ହାଉ ଟୁ ଆପ୍ଲାଏ, ଆପଣ ଅଫିସିଆଲ୍ ୱେବସାଇଟ୍ ଯାହାକି www.bhadrak.nsc.in ଅଛି, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିନେବେ। ଏ ଆଡ଼୍ରେସ୍ଟା ଯେଉଁଟା ଦିଆଯାଇଛି ଦେଖନ୍ତୁ, ଆଡ଼୍ରେସ୍ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ଡେସ୍କ୍ରିପ୍ଟରେ ମୁଁ ଲିଙ୍କ୍ଟା ଦେଇଦେବି ଆପଣମାନଙ୍କୁ, ଦେଖନ୍ତୁ ଡକ୍ୟୁମେଣ୍ଟ କ'ଣ କ'ଣ ସବମିଟ୍ କରିବା ଆପଣଙ୍କୁ ପଡ଼ିବ ସବୁ ଦେଖନ୍ତୁ ମେନସନ୍ କରାହେଇଛି। ଆପଣ ମେଟ୍ରିକୁଲେସନ୍ SC ସାର୍ଟିଫିକେଟ୍ ଦରକାର ଦେଖନ୍ତୁ, ପ୍ଲସ୍ ଟୁ ସାର୍ଟିଫିକେଟ୍ ଦରକାର, ତା ସାଙ୍ଗେ ମାର୍କସିଟ୍ ମଧ୍ୟ ଦରକାର ପ୍ଲସ୍ ଟୁର, ସବୁ ଏଇଠି ମେନସନ୍ କରାଯାଇଛି। ଆପଣ PDF ମାଧ୍ୟମ ସବୁ ପଢ଼ିକି ନେବେ, ଆଉ ତାପରେ ଆପ୍ଲାଏ କରିନେବେ। ଆପଣ ଏଇ ଫର୍ମଟା ଯେକୌଣସି SC ସେଣ୍ଟର୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ, ଆଉ ଆପ୍ଲାଏ କରି ଦେଖନ୍ତୁ, ଏଇଠି ନିଜ ଫଟୋ ଦରକାର ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ଆବେଦନ ଫର୍ମଟା ଆସିଛି, ନିଜ ଜିଲ୍ଲାର ନାମ ଲେଖିଦେବେ, ନିଜ ପ୍ରାର୍ଥୀଙ୍କ ନାମ ଲେଖିଦେବେ, ପିତା ନହେଲେ ସ୍ୱାମୀଙ୍କ ନାମ ଲେଖିଦେବେ, ଜନ୍ମ ତାରିଖଟା ଲେଖିନେବେ, ଆଉ ସବୁ ଫର୍ମ ଫିଲ୍ଅପ୍ କରିଦେଲା ପରେ ଆପଣ ସେଇ ଡେଟ୍ ସେ ଆପ୍ଲିକେସନ୍ ପୂରଣଟା କରିକରି ଆପ୍ଲାଏଟା କରିନେବେ। ତ ସାଙ୍ଗମାନେ ପୁଣି ନୂଆ ନୂଆ ଜବ୍ଟା ଆସିଗଲେ ତୁମମାନଙ୍କୁ ମୁଁ ସବୁ ଜଣେଇଦେବି। ହ୍ୟାପି ନ୍ୟୁ ଇୟର୍, ଥ୍ୟାଙ୍କ ୟୁ ସାଙ୍ଗମାନେ।